ପରିଶ୍ରମ ଓ ପ୍ରଚେଷ୍ଟା ପରେ ଆପଣ ରୋଜଗାର ଓ ଚାକିରି କ୍ଷେତ୍ରରେ ବିଫଳତାର ସାମ୍ନା କରୁଛନ୍ତି। ଏଥିପାଇଁ ଆପଣ ମାନସିକ ଅବସାଦ ବା ଡିପ୍ରେସନରେ ଅଛନ୍ତି କି? ଆପଣଙ୍କ ଜାତକରେ ଗ୍ରହ ନକ୍ଷତ୍ର ସ୍ଥିତିର ଏହା ପରିଣାମ କି? ଆପଣ ପରାମର୍ଶ କରନ୍ତୁ ଜ୍ୟୋତିର୍ବିଦ ଡାକ୍ତର ରାଜକିଶୋର ପାଣିଙ୍କ ସହିତ। ଆପଣଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପକାନ୍ତି ଗ୍ରହ ନକ୍ଷତ୍ର, ଚାକିରି, ପଦୋନ୍ନତି, ବିବାହ, ବିଦେଶ ଗମନ। ଆପଣଙ୍କୁ ସେ ପରାମର୍ଶ ଦେବୁ ଆମେ ସୋମବାର ଠାରୁ ଶୁକ୍ରବାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଓ ଭବିଷ୍ୟତରେ। ଏଥର ସୋମବାର ଦିନ ଆଲୋଚନା ରୋଜଗାର ଓ ଚାକିରି, ସକାଳ 7:30 କେବଳ ଅର୍ଗସରେ। ଆମ ଫୋନ ନମ୍ବର 0674253492 ବା 9776031219। ଜୁମ୍ ଆପ୍ରେ ଆମ ସହିତ ଯୋଡ଼ି ହୁଅନ୍ତୁ, ପରାମର୍ଶ ନିଅନ୍ତୁ। ଆମ ଜୁମ୍ ଆପ୍ ଆଇଡି 7655048780। ଜୁମ୍ ଆପ୍ ପାସୱାର୍ଡ 1234।